ମୟୂରଭଞ୍ଜ ଜିଲ୍ଲା ବାଙ୍କିରିପୋଷେ ଥାନା 49 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବାଙ୍କିରିପୋଷେ ଘାଟିରେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଗଲା ପିଆଜ ବୋଝେଇ ଟ୍ରକ୍। ଟ୍ରକ୍ଟି ନାସିକରୁ ପଶ୍ଚିମବଙ୍ଗ ଯାଉଥିଲା। ଟ୍ରକ୍ରେ ଦୁଇ ଡ୍ରାଇଭର ଜଣେ ହେଲ୍ପର ଥିଲେ। ହେଲ୍ପର ଗାଡ଼ିରୁ ଡିଆଁ ମାରି ଦେଇଥିବା ବେଳେ ଗୁରୁତର ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବାଙ୍କିରିପୋଷେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଆଲୋକ ସ୍ୱାଇଁ। ଆଲୋକ, ଯେଉଁ ସଡ଼କ ଦୁର୍ଘଟଣା ଘଟିଛି, କେତେବେଳେ ଘଟିଲା ଏ ଘଟଣାକ୍ରମ? ଦେଖନ୍ତୁ ମାଧୁରୀ, ଏହା ଏକ ଦୁଃଖଦାୟକ ଘଟଣା ବାଙ୍ଗିରିପୋଷି ପାଇଁ। ବାଙ୍ଗିରିପୋଷି ପ୍ରତିଦିନ ଦୁର୍ଘଟଣା ଘଟି ଚାଲିଛି। ବହୁତ ଆନ୍ଦୋଳନ ପରେ ମଧ୍ୟ ରାସ୍ତା କାମ ହେଉନି। ଆଜି ସକାଳେ ନାସିକରୁ କାଲକାଟା ଯାଉଥିବା ଏକ ଟ୍ରକ୍ MH28817 ଭାରସାମ୍ୟ ହରାଇ 100 ଫୁଟ ତଳକୁ ଘାଟି ତଳକୁ ଖସି ପଡ଼ିଥିଲା, ଯାହାଦ୍ୱାରା ଡ୍ରାଇଭର ସିଟ୍ ଥିଲେ ଏବଂ ଚାପି ହୋଇଥିଲେ ଏବଂ ଟ୍ରକ୍ ଖଲାସି ଜଣେ ସେ ରାସ୍ତା ଉପରକୁ ଡିଆଁ କରି ଆହତ ହୋଇଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରି ଦମକଳ ବାହିନୀ ସେମାନେ ହସ୍ପିଟାଲକୁ ଆଣିଥିଲେ। ସେଠାରେ ବି ତାଙ୍କ ଡାକ୍ତରଖାନାକୁ ମୃତ ଘୋଷଣା କରିଥିଲେ। ଏହା ପ୍ରତିଦିନ ଘଟଣା ଘଟୁଛି, କୌଣସି ରାସ୍ତା ହେପାରି ପ୍ରତିଦିନ ଦୁର୍ଘଟଣା ଘଟୁଛି। ପ୍ରାୟ ଏଇ ଭିତରେ 7 ଦିନ ଭିତରେ 10 ଜଣ ଖଣ୍ଡେ ମୃତ୍ୟୁବରଣ କରିସାରିଲେଣି। ଓକେ, ଆମେ ଦେଖିଛୁ ପ୍ରତ୍ୟେକ ଦିନ ଅନେକ ସମୟରେ ଆମେ ଦେଖିଛୁ ଯେ ଏହି ଘାଟିରେ ଅନେକ ଦୁର୍ଘଟଣା ଖବର ଆସିଥାଏ ସାମ୍ନାକୁ, କିନ୍ତୁ କୌଣସି ପଦକ୍ଷେପ କାହିଁକି ନିଆଯାଉ ନାହିଁ? ରାସ୍ତା ସମ୍ପ୍ରସାରଣ କଥା କୁହାଯାଉ ବା ରାସ୍ତା ପ୍ରତି କୌଣସି ଧ୍ୟାନ ଦେବା, ଏଭଳି କାହିଁକି କୌଣସି ପଦକ୍ଷେପ ନିଆଯାଉ ନାହିଁ? ଏଲ୍ଏନ୍ଟି ବର୍ତ୍ତମାନ ଏଲ୍ଏନ୍ଟି କାମ କରୁଛି, ସେଥିରୁ 9 କିଲୋମିଟର ବାଛୁଣି ଘାଟି ରାସ୍ତା ବାଦ ପଡିଛି ଟେଣ୍ଡରରୁ। ଯାହା କହିବା କଥା ବାଜପେୟୀ ଏରିଆ, ସେଥିପାଇଁ ବାଦ ପଡିଛି। ଆସନ୍ତା 16 ତାରିଖ ଦିନ ବାଙ୍ଗିପୋଷି ନାଗରିକ ତରଫରୁ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସ୍ୱାଇଁ, ଆମ ରିପୋର୍ଟର ଆମ ସହିତ ଚଢ଼େଇ ରହିଥିଲେ। କିନ୍ତୁ ଏ ଘଟଣା ହେଉଛି, ବାରମ୍ବାର ଦୁର୍ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଏହି ଘାଟିରେ ଘଟଣା ଘଟୁଥିବା ସାମ୍ନାକୁ ଆସୁଛି, କେତେବେଳେ କେତେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି, କିନ୍ତୁ କାହିଁକି କୌଣସି ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।